କଲେ ଭାରତୀୟ ଆୟୁର୍ବେଦ ଚିକିତ୍ସାର ଗୁଣଗାନ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ରାଷ୍ଟ୍ରପତିଙ୍କ ଯୋଗଦାନ। କହିଲେ ଆୟୁର୍ବେଦ ଓ ଯୋଗ ଦ୍ୱାରା ହିଁ ସମ୍ଭବ ନିରୋଗ ଜୀବନ। ଆୟୁର୍ବେଦ କ୍ଷେତ୍ରରେ ଅଧିକ ଅଧ୍ୟୟନ ପାଇଁ ଯୁବପିଢ଼ିଙ୍କୁ ଦେଲେ ଆହ୍ୱାନ। ସାରା ବିଶ୍ୱକୁ ଭାରତର ସର୍ବଶ୍ରେଷ୍ଠ ଅବଦାନ ପାଲଟିଛି ଆୟୁର୍ବେଦ। ମେଣ୍ଟାଲ ହେଲ୍ଥ ଓ ଡାଇବେଟିସ୍ ପାଇଁ ଆୟୁର୍ବେଦ ସାଜିଛି ଅବ୍ୟର୍ଥ। ଯେଉଁ ରୋଗର ଚିକିତ୍ସାରେ ଆଧୁନିକ ଚିକିତ୍ସା ବିଜ୍ଞାନ ହେଉଛି ବିଫଳ, ସେଠାରେ ଆୟୁର୍ବେଦ ପାଲଟିଛି ଜଟିଳ ରୋଗ ପାଇଁ ଆଶାର ଆଲୋକ। ରୋଗ ପାଇଁ ଚିକିତ୍ସାର ଉପାୟ ମଧ୍ୟ ଆୟୁର୍ବେଦରେ ନିର୍ମିତ ହୋଇଛି। ଆୟୁର୍ବେଦ ମାଧ୍ୟମରେ ଅନେକ ପୁରୁଣା ରୋଗ ଭଲ ହୋଇପାରୁଛି। ଆୟୁର୍ବେଦ ପଦ୍ଧତିର ଅନ୍ୟ ଏକ ସକାରାତ୍ମକ ଦିଗ ରହିଛି, ଏହାର ପାର୍ଶ୍ୱ ପ୍ରତିକ୍ରିୟା ପ୍ରାୟ ଦେଖିବାକୁ ମିଳେ ନାହିଁ। ସୁତରାଂ ଏହି ପଦ୍ଧତି ଅନେକଙ୍କର ଆସ୍ଥାଭାଜନ ହୋଇପାରିଛି। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 75ତମ ବାର୍ଷିକ ଉତ୍ସବର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦୁନିଆକୁ ଦେଇଛନ୍ତି ଆୟୁର୍ବେଦକୁ ଆପଣାଇବା ପାଇଁ ଆହ୍ୱାନ। ମହାମହିମ କହିଛନ୍ତି ଆୟୁର୍ବେଦ ଏବଂ ଯୋଗ ଦ୍ୱାରା ନିରୋଗ ଜୀବନ ଜିଇଁବା ସମ୍ଭବ। ଦେଶ ବିଦେଶରେ ଯୋଗ ଓ ଆୟୁର୍ବେଦ ଶିକ୍ଷା ପ୍ରତି ବଢ଼ୁଛି ଆଗ୍ରହ, ତେଣୁ ଆୟୁର୍ବେଦ କ୍ଷେତ୍ରରେ ଅଧିକ ଅଧ୍ୟୟନ ସହ ଭାରତର ପୁରାତନ ଚିକିତ୍ସା ପଦ୍ଧତିର ଯଥାର୍ଥତାକୁ ପ୍ରତିପାଦିତ କରିବାକୁ ଆହ୍ୱାନ ଦେଇଛନ୍ତି ମହାମହିମ। ଛାତ୍ରଛାତ୍ରୀଗଣ, ଅଧ୍ୟୟନ ଶେଷରେ ତୁମମାନେ ଚିକିତ୍ସକ ଭାବରେ ରୋଗୀ ସେବା କରିବା ସଙ୍ଗେ ସଙ୍ଗେ ଆୟୁର୍ବେଦ କ୍ଷେତ୍ରରେ ଅଧିକରୁ ଅଧିକ ଗବେଷଣା କରିବ ବୋଲି ମୁଁ ଆଶା ପୋଷଣ କରୁଛି। ଏହି ଚିକିତ୍ସା ପଦ୍ଧତି କ୍ଷେତ୍ରରେ ଅଧିକ ଗବେଷଣା ହେଲେ ଏହାର ଅନାଲୋକିତ ଦିଗ ଉନ୍ମୋଚିତ ହୋଇପାରିବ। ଗବେଷଣା ଯେକୌଣସି ପଦ୍ଧତିର ବୈଜ୍ଞାନିକ ଭିତ୍ତିକୁ ପ୍ରମାଣ କରିବାକୁ ସକ୍ଷମ। ପ୍ରମାଣ ଲୋକମାନଙ୍କ ମଧ୍ୟରେ ଆସ୍ଥା ବୃଦ୍ଧି କରେ ଏବଂ ଆସ୍ଥା ଗ୍ରହଣୀୟତାର ମାର୍ଗ ପ୍ରଶସ୍ତ କରେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଉପସ୍ଥିତ ଥିଲେ। ସେ ବି ନିଜ ଅଭିଭାଷଣରେ ଆୟୁର୍ବେଦର କରିଛନ୍ତି ଗୁଣଗାନ, କହିଛନ୍ତି ଆୟୁର୍ବେଦ ଏକ ପୁରାତନ ଓ ସମୃଦ୍ଧ ଚିକିତ୍ସା ବିଜ୍ଞାନ। ଦୀର୍ଘ 5000 ବର୍ଷରୁ ଅଧିକ ସମୟ ଧରି ଏହା ଲୋକଙ୍କ ସ୍ୱାସ୍ଥ୍ୟର ସୁରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସୁଛି। ଭାରତୀୟ ସଂସ୍କୃତି ଓ ପରମ୍ପରା ସହିତ ଆୟୁର୍ବେଦ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏହା ଜାଣିବାକୁ ହେଲେ ଆମକୁ ବହୁତ ଦୂରକୁ ଯିବା ପାଇଁ ପଡ଼ିବ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତକୁ ଅଧ୍ୟୟନ କଲେ ଆମେ ଏହାକୁ ନିଶ୍ଚିତ ଭାବରେ ଜାଣିପାରିବା। ଦେବସ୍ନାନ ପୂର୍ଣ୍ଣିମା ପରେ ତିନି ଠାକୁର ଜ୍ୱରରେ ପୀଡ଼ିତ ହୋଇଥାନ୍ତି, ତେଣୁ ଆୟୁର୍ବେଦ ରୀତିନୀତି ଭାବେ ଯେଉଁମାନଙ୍କର ଉପଚାର କରାଯାଇଥାଏ ଚିକିତ୍ସା ସହିତ ବିଶେଷ ପ୍ରକାରର ପୋଥି ମଧ୍ୟ ଏଥିରେ ଲାଗି କରାଯାଏ। ଜୀବେମ୍ ଶରଦଃ ଶତମ୍, ଅର୍ଥାତ୍ 100 ବର୍ଷ ଯାଏଁ ବଞ୍ଚ। ଭାରତୀୟ ପ୍ରାଚୀନ ପରମ୍ପରାରେ 100 ବର୍ଷ ଆୟୁଷର କାମନା କରିବା ଏକ ସାଧାରଣ କଥା ଥିଲା। ଏହି ଦୀର୍ଘାୟୁ ପଛରେ ବଡ଼ ଭୂମିକା ଥିଲା ଆମ ପାରମ୍ପରିକ ଚିକିତ୍ସା ପଦ୍ଧତି। ଭାରତର ପାରମ୍ପରିକ ଚିକିତ୍ସା ପଦ୍ଧତି ଆୟୁର୍ବେଦ କେବଳ ଚିକିତ୍ସା କ୍ଷେତ୍ରରେ ସୀମିତ ନଥିଲା, ବରଂ ଏହା ସୁସ୍ଥ ଓ ଆନନ୍ଦମୟ ଜୀବନ ଜିଇଁବାର ଏକ ବିଜ୍ଞାନ। ଆୟୁର୍ବେଦରେ ଚିକିତ୍ସା ବ୍ୟତୀତ ରହିଛି ସାମାଜିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ, ସୁଖୀ ଜୀବନର ମନ୍ତ୍ର, ପରିବେଶ ସୁରକ୍ଷାର ଉପାୟ। ଏଥିସହ କରୁଣା, ସହାନୁଭୂତି, ସମ୍ବେଦନଶୀଳତା ଓ ଉତ୍ପାଦକତା ବି ରହିଛି ଆୟୁର୍ବେଦରେ। ଅର୍ଥାତ୍ ଆୟୁର୍ବେଦର ଅମୃତ କଳସରେ ରହିଛି ସବୁକିଛି। ସେଇଥିପାଇଁ ମେଣ୍ଟାଲ ହେଲ୍ଥ ଓ ଡାଇବେଟିସ୍ରୁ ମୁକ୍ତି ପାଇଁ ଏବେ ସାରା ବିଶ୍ୱ ଭରସା କରିବାରେ ଲାଗିଛି ଆୟୁର୍ବେଦ ଉପରେ। କେବଳ ସେତିକି ନୁହେଁ, କ୍ୟାନ୍ସର, କିଡ୍ନି ରୋଗ, ଲିଭର ସମ୍ବନ୍ଧୀୟ ରୋଗ, ଜଟିଳ ହୃଦ୍ରୋଗ, ଯେଉଁଠି ଆଧୁନିକ ଚିକିତ୍ସା ବିଜ୍ଞାନ ବିଫଳ ହେଉଛି, ସେଠାରେ ବରଦାନ ସାବ୍ୟସ୍ତ ହେଉଛି ଆୟୁର୍ବେଦ। କହିବାକୁ ଗଲେ ଜୀବନ ଜ୍ଞାନର ଏକ ସ୍ୱରୂପ ହେଉଛି ଆୟୁର୍ବେଦ। ସର୍ବେ ସନ୍ତୁ ନିରାମୟା, ଏଇ ତ ହମାରା ଜୀବନ ମନ୍ତ୍ର ହେ। ହମାରା ଆୟୁର୍ବେଦ ହଜାରୋ ବର୍ଷୋଁ କି ପରମ୍ପରା, ହଜାରୋ ବର୍ଷୋଁ କି ତପସ୍ୟା କା ପ୍ରତୀକ ହେ। ଭାରତରେ ଆୟୁର୍ବେଦର ପ୍ରଚଳନ ପ୍ରାୟ 5000 ବର୍ଷ ପୁରୁଣା। ଭାରତୀୟ ପୁରାତନ ଶାସ୍ତ୍ର ଓ ବେଦରେ ଆୟୁର୍ବେଦ ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା ରହିଛି। ଭାରତର ପ୍ରାଚୀନ ଋଷି ଓ ଆଚାର୍ଯ୍ୟ ଯଥା ଚରକ, ସୁଶ୍ରୁତ ଓ ବାଗ୍ଭଟ୍ଟଙ୍କ ରଚିତ ସଂହିତା ଦ୍ୱାରା ଆୟୁର୍ବେଦ ପରିପୁଷ୍ଟ।
ଏହି ମହାନ ଋଷିମାନେ ଆୟୁର୍ବେଦ ମାଧ୍ୟମରେ ଏପରି କାର୍ଯ୍ୟକୁ ସମ୍ଭବ କରିପାରୁଥିଲେ ଯାହା ଆଧୁନିକ ଚିକିତ୍ସା ବିଜ୍ଞାନୀମାନେ କଳ୍ପନା ସୁଦ୍ଧା କରିପାରିବେ ନାହିଁ। ମାତ୍ର ଦୁଃଖର କଥା, ସ୍ୱାଧୀନତା ପରବର୍ତ୍ତୀ କାଳରେ ଦେଶର ଆଧୁନିକ ଚିକିତ୍ସାର ପ୍ରଚଳନ ସହ ଆୟୁର୍ବେଦ ହୋଇଥିଲା ଅବହେଳିତ। ବହୁ ଦୁର୍ମୂଲ୍ୟ ପୁରାତନ ଚିକିତ୍ସା ପଦ୍ଧତି ବିଲୁପ୍ତ ପାଇଲା। 2014 ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରଠୁ ଆୟୁର୍ବେଦକୁ ପୁଣି ଗୁରୁତ୍ୱ ମିଳିବା ଆରମ୍ଭ ହୋଇଛି। ମୋଦି ସରକାର ନଭେମ୍ବର 2014 ସ୍ୱତନ୍ତ୍ର ଭାବେ ଆୟୁଷ ମନ୍ତ୍ରଣାଳୟ ଗଠନ କରି ଭାରତୀୟ ଚିକିତ୍ସା ପରମ୍ପରାକୁ ଏକ ନୂଆ ଦିଶା ଦେଇଛନ୍ତି। ଖାଲି ସେତିକି ନୁହେଁ, କେନ୍ଦ୍ର ସରକାରଙ୍କ ପ୍ରୟାସ ଯୋଗୁଁ 2016 ଦେବ ବୈଦ୍ୟ ଭଗବାନ ଧନ୍ୱନ୍ତରୀଙ୍କ ଜୟନ୍ତୀ ବା ଧନ୍ତେରସ୍ ଦିନଟିକୁ ବିଶ୍ୱ ଆୟୁର୍ବେଦ ଦିବସ ରୂପେ ପାଳନ କରାଯାଇ ଆସୁଛି। ଆଗାମୀ ଦିନରେ ଭାରତକୁ ବିଶ୍ୱଗୁରୁ ଭାବେ ପ୍ରତିଷ୍ଠିତ କରାଇବା ଦିଗରେ ଆୟୁର୍ବେଦ ଏକ ବଡ଼ ଭୂମିକା ନେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।